नमस्कार अर्गस ग्राउंड जीरो को स्वागत कर फेरीगला केन्द्रीय टीम कोरोना परिस्थितिर अनुध्यान ओडिशा गस्तर आसते केन्द्र स्वास्थ्य और परिवार कल्याण मंत्रालय पक्ष स्वतंत्र भाव निजुक्त दुईजिया टीम ओडिशा गस्त अवसर में विभिन्न अंचल परिदर्शन कर तथ्य संबलित रिपोर्ट प्रदान करीम रिपोर्टे कोरोना स्थितर उन्नति आने कि परामर्श दि जा शुक्रवार टीम गस्त शेष कर सूचना मिली टीम ए आई आई पीएचर विशेषज्ञ तथा भुवनेश्वर एम्सर प्रोफेसर सामिल थे गस्त अवसर में टीम राज्य सरकार अधिकारी सहित आलोचना केन्द्र टीम मुख्य शिवानी दत्ता सेबडे तृतीय लहर रो कारण होई पारे लांबडा ओ डेल्टा प्लस वेरिएंट एहा उपरे सरकार को सतर्क दृष्टि रखिबा को पड़िबो बोली कहिसंती स्वास्थ्य विशेषज्ञ निरुज मिश्र त्रिपुरा रे 90% डेल्टा प्लस वेरिएंट चिन्हट होउचंती वर्तमान सिटी आक्रांतों संख्या दिन को दिन वृद्धि पाउची जेहेतु गोटे राज्य में बढ़ुची तेणु अन्य राज्य को यह व्यापार जथेष्ट संभावना भी रही सेथिपाई कोविड गाइडलाइन कड़ाकड़ी भाव अनुपालन करिबार आवश्यकता रही कटक खोर्धा जाजपुर मयूरभंज पुरी भली जिले में संक्रमण कमुना एठी अनलॉक प्रक्रिया जारी रहा सहित तो कोविड नियम को कड़ाकड़ी लागू करा दरकार लांबडा वेरिएंट दक्षिण अमेरिकार चिली रे अधिक चिन्हट होते मात्र ए वेरिएंट द्वारा पेरू अधिक मृत्यु होती गत वर्ष सेप्टेम्बर यह देखाई वर्तमान विस्तृत अनुध्यान होना जेहेतु वर्तमान यूके रे यह देखाला आउ यूके रु भारत को अधिक लोक जातायत करेणु यह सतर्क दृष्टि रखार आसी जा समय विश्व स्वास्थ्य संगठन यह वेरिएंट ऑफ इंटरेस्ट कही मात्र वेरिएंट ऑफ कंसर्न कहीना सेपटे जदि राज्य उपर नजर पकेबा राज्य में कोरोना मृत्यु में लगुनी ब्रेक पुणी रेकर्ड 65 जनक जीवन नेला भाइरस इथिरे खोर्धारु सर्वाधिक 14 बरगढ़ केन्दुझरु 6 जन मृतक रही मिसे राज्य में मोट कोरोना जनित मृत्यु संख्या 4,569 पहुंची सेपटे 24 घंटे में राज्य 2,282 पजिट चिन्हट होती खोर्धारु सर्वाधिक 592 आक्रांत रही कटकु 299 मयूरभंज 141 पुरी 127 जाजपुर 111 आक्रांत रही मिसाई राज्य में मोट आक्टिव केस संख्या 25,461 पहुंची तेज सबुठ बड़ चिंताजनक कथा हो राज्य में जदि आम देखा मोट संक्रमण हार जदि 3.5% रही तेज सबुठ अधिक वर्तमान टीपीआर रेट को देखा मयूरभंज जिले में यह 18% रही जहां एक चिंताजनक कथा और अन्यपटे मयूरभंज जिले में हठात संक्रमण संख्या बर्तमान संक्रमितों संख्या बढ़ुवा नजर को आपर्क अधिक सूचना पर रही आम प्रतिनिधि रंजन दास रही रंजन जदि मयूरभंजर स्थिति आम देखा बेस दिनक दिन संकटापन्न होना हठात जदि देखा संक्रमितों संख्या बढ़ुच्छी जदि आम देखिए राज्यर संक्रमण हार को जदि तुलना करवा तेल मयूरभंज जिले में सबुठ अधिक बर्तमान रही तो जेहेतु बढ़ुवा संक्रमण को केमी रोक केमी ब्रेक लगे इन कौन पदक्षेप सब नि देखो निश्चित पक्ष नीलीमा जो मयूरभंज कथ कह मयूरभंज जमीती करोनार जो ग्राफ अच्छी करोना ग्राफ धीरे धीरे उपर मुहाँ होती तेज जदि सब गोटे पक्ष जमी लोकर सचेतनतार अभाव रही जो गाँ गंडा अच्छी गाँ गंडार लोक सचेतन होना लोक मैंने गोटे पक्ष कह गले जमी भाव में सरकार नियम अच्छी जमीक कटक मानवा कथा से कटकणार किसी जगह मानु ना देखा मिली तेज सब बड़ कथा है आज जो कथ कयूरभंज आज 141 पॉजिटिव चिन्हट होती आज जो मृतकों संख्या ना आज गोटे दिन देखो मयूरभंज भी 5 जन मृतकों जो मृत होता बर्तमान सूचना आ
ତେବେ ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ କିଭଳି ଭାବରେ ଏହାକୁ ରୋକାଯାଇପାରିବ, କିଭଳି ଭାବରେ ପ୍ରଶାସନ ମଧ୍ୟ ତାକୁ ସଜାଗ ରହିଛି। ତେବେ ଆମ ଗହଣରେ କିଛି ସ୍ଥାନୀୟ ଯେଉଁ ଯୁବକମାନେ ଅଛନ୍ତି ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା, କିଭଳି ଭାବରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ଆଜ୍ଞା, କରୋନାର କିଭଳି ଭାବରେ ବର୍ତ୍ତମାନ ବ୍ରେକ୍ ଲଗାଯାଇପାରିବ ଆଉ କ'ଣ ଦେଖୁଛନ୍ତି କିଭଳି ଭାବରେ ରୋକାଯାଇପାରିବ ବୋଲି ଭାବୁଛନ୍ତି ଆପଣ? ଦେଖନ୍ତୁ, କରୋନା ଗୋଟେ ସଂକ୍ରମଣ ରୋଗ, ଆଉ ଆଜି ଆପଣ ଯେମିତି କହିଲେ ମୟୂରଭଞ୍ଜରେ 141 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଦୁଃଖର ବିଷୟ ଯେ 5 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କରୋନାକୁ ରୋକ କରିବା ପାଇଁ ସ୍ପିଡି ଭ୍ୟାକ୍ସିନେସନ୍ ଏବଂ ରାପିଡ଼ଲି ଟେଷ୍ଟ ଦରକାର, ଯେଉଁଟାକି ସରକାର ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସଫଳ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ 50% ଲୋକ ମଧ୍ୟ ଭ୍ୟାକ୍ସିନ୍ ଗ୍ରହଣ କରୁନାହାନ୍ତି। ତ କରୋନାକୁ ରୋକ କରିବା ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା ଦରକାର, ଏବଂ ଦେଖନ୍ତୁ ସରକାର ଆଗରୁ ଯେମିତି ଲକଡାଉନ୍ କରିଥିଲେ ସେଭଳି ଲକଡାଉନ୍ ଏବେ ନାହିଁ। ତ ଏବେ ସରକାର କହୁଛନ୍ତି କି ଦିନ 2 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା, ତ ଲୋକ ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଗ୍ୟାଦରିଂ ହେଉଛନ୍ତି, ତ ସେଥିପାଇଁ କାହିଁକିନା ଏଇଟା ଗୋଟେ ଇନଫେକ୍ସନ୍ ଡିଜିଜ୍ଟା, ତେଣୁ ବର୍ତ୍ତମାନ ଏଇ ଯେଉଁ ଭିଡ଼ ହେଉଛି ମାର୍କେଟରେ ଏବଂ ବାହାଘର ମଧ୍ୟ ହେଉଛି, ତ ଲୋକ ମଧ୍ୟ କିଛି ମାନୁନାହାନ୍ତି। ଏବଂ ଯଦି ଲକଡାଉନ୍ଟାକୁ ସକାଳୁ ସନ୍ଧ୍ୟା ଯାଏଁ କରାଯାଏ ଏବଂ ଦୋକାନ ବଜାର ସକାଳୁ ସନ୍ଧ୍ୟା ଯାଏଁ ଖୋଲା ରହୁ, କିନ୍ତୁ କିଛି କରୋନା କଟକଣା ମଧ୍ୟ ଲାଗୁ ରହୁ, ତେଣୁ ମୁଁ ଭାବୁଛି ଏଇସବୁ କଲାପରେ କରୋନାକୁ ଆମେ ଜିତ୍ କରିପାରିବା। ନିଶ୍ଚିତ ପକ୍ଷେ ନିର୍ମା, ଦେଖନ୍ତୁ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଯେମିତିକି କହୁଥିଲେ ଯେ ଭ୍ୟାକ୍ସିନେସନ୍ ହେଉଛି ସବୁଠୁ ବଡ଼ କଥା, ଯେତେବେଳେ ଭ୍ୟାକ୍ସିନେସନ୍ ଦେଶରେ ସମ୍ପୂର୍ଣ୍ଣ ହୋଇପାରିବ, ଯେତେବେଳେ ଲୋକଙ୍କ ପାଖରେ ଭ୍ୟାକ୍ସିନେସନ୍ ସମ୍ପୂର୍ଣ୍ଣ ହୋଇଯାଇପାରିବ, କାହିଁକିନା ଇଏ ଗୋଟେ କରୋନା କଥା ଯେତେବେଳେ ଆସୁଛି ଇଏ ଗୋଟେ ଦୀର୍ଘ ସମୟ ଧରିକି ହେଲାଣି, ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ବାଧା ଦେଲାଣି। ତେଣୁକରି ବହୁତ ଜାଗାରେ ଦେଖାଯାଉଛି କି ତାକୁ ଯେଉଁ ନୀତି ନିୟମ ଅଛି, ଯେଉଁ କଟକଣା ଅଛି ସରକାରଙ୍କର, କଟକଣାକୁ ମଧ୍ୟ ଲୋକମାନେ କିଛି ଜାଗାରେ ମାନୁନଥିବା ଦେଖିବାକୁ ମିଳୁଛି। କାରଣ ତାଙ୍କର ଯେତେବେଳେ ଜୀବନ ଜୀବିକା କଥା ଆସୁଛି, ଯେତେବେଳେ ପେଟ ପଟଣା କଥାବାର୍ତ୍ତା ଆସୁଛି, ସେତେବେଳେ ଲୋକମାନେ ଆକୁ ଦୂରେଇ ଯାଉଥିବା ମଧ୍ୟ କଥାବାର୍ତ୍ତା ଆସୁଛି, ଲୋକମାନେ ମାନୁନଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏ ସମସ୍ତ ବିଷୟରେ ଯଦି ଦେଖିବାକୁ ଯିବ, ଯେମିତିକି ଟ୍ରେସିଂ କିଭଳି ଭାବରେ ସୁନ୍ଦର ଜଲ୍ଦି ହୋଇପାରିବ, କିଭଳି ଭାବରେ ଲୋକମାନଙ୍କୁ ଟ୍ରେସିଂ କରିକି ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ତାକୁ ମଧ୍ୟ ରୋଗୀଙ୍କୁ ଦେଖିବା ଦରକାର ହେଉଛି। ଏବଂ ଯେଉଁ କୁହାଯାଉଛି ଯେଉଁ ବଡ଼ କଥା ରହିଛି ସବୁଠାରୁ ଭ୍ୟାକ୍ସିନେସନ୍ କଥା, କିଭଳି ଭାବରେ ଶୀଘ୍ର ଭ୍ୟାକ୍ସିନେସନ୍ ହୋଇପାରିବ ଆଉ ଭ୍ୟାକ୍ସିନେସନ୍ ହୋଇସାରିଲା ପରେ ନିଶ୍ଚିତ ସମସ୍ତେ ସୁରକ୍ଷିତ ରହିପାରିବେ ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ବର୍ତ୍ତମାନ ଯେଉଁ 2 କଥା ଆସୁଛି, ଯେଉଁ 2 ବର୍ତ୍ତମାନ ଯେଉଁ ଭାରିଆଣ୍ଟ ବର୍ତ୍ତମାନ ଚିହ୍ନଟ ହୋଇଛି, ଯେଉଁ ଲମ୍ବଡ଼ା କଥା କୁହାଯାଉ କିମ୍ବା ଡେଲ୍ଟା କଥା କୁହାଯାଉ, ଇଏ ଆଗକୁ କିଭଳି ଭାବରେ ରହିବ, ଯେଉଁ ତୃତୀୟ ଲହର କଥା ଯେଉଁ ବିଶେଷଜ୍ଞମାନେ କହୁଛନ୍ତି, ତୃତୀୟ ବିଶେଷଜ୍ଞ ଆସିଲା ପରେ କିଭଳି ଭାବରେ ତା'ର ପ୍ରଭାବ ପକାଇବ, ଲୋକମାନଙ୍କୁ କିଭଳି ଭାବରେ କ୍ଷତି ପହଞ୍ଚାଇବ, ତାହା ମଧ୍ୟ ସମଗ୍ର ଲୋକଙ୍କ ମନରେ ବର୍ତ୍ତମାନ ସଂଶୟ ସୃଷ୍ଟି ହେଲାଣି, ଲୋକମାନେ ଆଶଙ୍କାରେ ରହିଲାଣି ଆଗକୁ କ'ଣ ହେବ ବୋଲି ତାକୁ ଅପେକ୍ଷାରେ ରହିଛନ୍ତି। ନଳିମା, ନିହାତି ଭାବେ ରଞ୍ଜନ, ତୃତୀୟ ବିଶେଷଜ୍ଞ ନୁହଁ ତ ତୃତୀୟ ୱେଭ୍ ଯେଉଁ ଆସିବ ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଗଲାଣି। ଅନ୍ୟପଟେ ଯଦି ଦେଖିବା କରୋନା ଷ୍ଟାଟସ୍ କ'ଣ ରହିଛି ମୟୂରଭଞ୍ଜ ଜିଲ୍ଲାରେ, କାରଣ ଏକ ତ ଯଦି ରାଜ୍ୟର ସଂକ୍ରମଣ ସହିତ ଆମେ ତୁଳନା କରିବା ସବୁଠୁ ତ ଅଧିକ ରହିଛି ମୟୂରଭଞ୍ଜ ଜିଲ୍ଲାରେ, ହଠାତ୍ ବଢ଼ୁଥିବା ଯେଉଁ କରୋନା ସଂକ୍ରମଣ ପଛର କାରଣ କ'ଣ, ତା'ର ନିରାକରଣ କ'ଣ, ଏବଂ ଭ୍ୟାକ୍ସିନେସନ୍ କେମିତି ଚାଲିଛି, ଟେଷ୍ଟିଂ ଟ୍ରେସିଂ ଟ୍ରିଟମେଣ୍ଟ ଏହା ଉପରେ କେତେ ଦୂର ଗୁରୁତ୍ୱାରୋପ କରାଯାଉଛି? ନାଇଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ ଆଜିକାର ଯେଉଁ କଥା କହୁଛି, ଆଜି ତ 141 ଜଣ ଆଜି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଜିରୁ 5 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆକ୍ଟିଭ୍ କେସ୍ ଯଦି ମୟୂରଭଞ୍ଜର କହିବା 1318 ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛି, ଯଦି ପୁରା ସମ୍ପୂର୍ଣ୍ଣ ମୃତ୍ୟୁ ହାର କୁହାଯିବ କରୋନାରେ 155 ଜଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ମୃତ୍ୟୁ ହୋଇସାରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 37,121 ଜଣ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇସାରିଥିବା ବେଳେ, ଚିହ୍ନଟ ହୋଇସାରିଥିବା ବେଳେ, ତା ଭିତରୁ 35,645 ଜଣ ସୁସ୍ଥ ମଧ୍ୟ ହୋଇସାରିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁ କହୁଛନ୍ତି ଆପଣ ଟ୍ରେସିଂ କଥା କହୁଛନ୍ତି, ଟେଷ୍ଟିଂ କଥା କହୁଛନ୍ତି, ସରକାରଙ୍କର ଯେଭଳି ଭାବରେ ରହିଛି ନୀତି ନିୟମ ରହିଛି, ତାକୁ ଅଧିକ ସେଣ୍ଟର ମଧ୍ୟ କରାଯାଇଛି, କିଭଳି ଭାବରେ ଟେଷ୍ଟିଂ ଅଧିକ ହୋଇପାରିବ, କିଭଳି ଭାବରେ ତାକୁ ସୁରକ୍ଷିତ ଭାବରେ ଲୋକଙ୍କୁ କେମିତି ତାଙ୍କୁ ଯୋଗାଇ ଦିଆଯାଇପାରିବ, କିଭଳି ଭାବରେ ତାକୁ ଯେଉଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି ପଜିଟିଭ୍ଙ୍କୁ କିଭଳି ଭାବରେ ସୁରକ୍ଷା ଦେଇପାରିବ, ସେ ଦିଗରେ ସମ୍ପୂର୍ଣ୍ଣ ଯେଉଁ ପ୍ରଶାସନ ଅଛି, ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ସମ୍ପୂର୍ଣ୍ଣ ନଜର ରଖିଛି ଏବଂ ଟେଷ୍ଟିଂ ମଧ୍ୟ ଜୋରଦାର କରୁଥିବା ଆମ ପାଖରେ ଯାହା ସୂଚନା ମିଳିଛି। ରଞ୍ଜନ, ଆପଣ ଏଠି ଅଟକେଇବି, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆଜି ଯଦି ଦେଖିବା କଟକରୁ 299 ପଜିଟିଭ, ସଂଖ୍ୟା କମୁନି ଏବଂ ତା ସହିତ ତାଳଦେଇ ମଧ୍ୟ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି, ତ କଟକରେ କରୋନାର ହାଲ କ'ଣ ରହିଛି? ନିଶ୍ଚିତ ଭାବେ ନିଳିମା, ଆପଣ ଜାଣିଥିବେ କଟକରେ ଯାହା ଜୁଲାଇ ମାସ କଥା କହିବା, କଟକରେ ଜୁଲାଇ ମାସ ଆରମ୍ଭରୁ ଆପଣ ଜାଣିଥିବେ ପାଖାପାଖି 400-500 ଭିତରେ ରହୁଥିବା ପ୍ଲାଟୋ ସ୍ଥିତିରେ ରହିଥିଲା କଟକ ଜିଲ୍ଲା। ଏବଂ ସହର କଥା ଯଦି କହିବା, ସହର ଅପେକ୍ଷା ଗ୍ରାମାଞ୍ଚଳରେ ସଂଖ୍ୟା ବୃଦ୍ଧି ପାଏ, ଏବଂ ସହରାଞ୍ଚଳର ଯେଉଁ ରହିଛି ପରସେଣ୍ଟେଜ୍ 20%-30% ରହିଲେ 70%-80% ହେଉଛି ଗ୍ରାମାଞ୍ଚଳ, ଏବଂ ସହରାଞ୍ଚଳରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ଅଧିକ ଟେଷ୍ଟିଂ କରାଯାଉଛି, ସେଥିପାଇଁ ଏ ସଂଖ୍ୟା ବଢ଼ୁଛି ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ନେଇ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବଡ଼ କଥା ଆପଣ ଜାଣିଥିବେ, କିଛି ଦିନ ଭିତରେ ଯଦି ଦେଖିବା
ମୃତ୍ୟୁ ସଂଖ୍ୟା ଯେଉଁଭଳି ବୃଦ୍ଧି ପାଉଛି, କଟକରେ ମଧ୍ୟ 4-5 ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଏ, ଆଜି ଯଦି ରଖିବା 299 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱର ପରେ ରହିଛି କଟକ, ରହିଛି 590 ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ରହିଛି, କଟକ ଜିଲ୍ଲା 299 ଏବଂ ତା ଭିତରେ ଯଦି ଦେଖିବା ଆଉ କିଛି ସମୟ ସ୍ପଷ୍ଟ ହୋଇଯିବ ସିଏମ୍ସିରୁ କେତେ ଏବଂ ଜିଲ୍ଲାରୁ କେତେ। ଯଦି ଜିଲ୍ଲା କହିବା ଗ୍ରାମାଞ୍ଚଳରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, କାରଣ ଆପଣ ଜାଣିଥିବେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ସଚେତନ ହୁଅନ୍ତି। ସିଏମ୍ସିରେ ଆପଣ ଜାଣିଥିବେ ସହରାଞ୍ଚଳରେ ପୋଲିସ ପେଟ୍ରୋଲିଂ କରୁଛି, କଡ଼ାକଡ଼ି ଯାଞ୍ଚ କରୁଛି ଏବଂ ଲୋକ କେଉଁଠି ନା କେଉଁଠି ଅମାନିଆ ହେଉନାହାନ୍ତି, ମାନୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ସେଭଳି ପେଟ୍ରୋଲିଂ କଥା କୁହନ୍ତୁ, ଯେଉଁଭଳି ପ୍ରଶାସନ ତତ୍ପର ଦେଖିବା କଥା ଦେଖାଉ ଯାଉନାହିଁ ଏବଂ ଯାହାଫଳରେ ସଂଖ୍ୟା ବୃଦ୍ଧି ପାଉଛି ଜିଲ୍ଲାରେ ମଧ୍ୟ ବୋଲି କିଛି ବିଶେଷଜ୍ଞ ମଧ୍ୟ ସୂଚନା ଦେଉଥିଲେ। ଏବଂ ଆଜି ଯଦି କହିବା ଆଜି ମଧ୍ୟ କଟକ ଜିଲ୍ଲାରେ ଜଣଙ୍କ ମୃତ୍ୟୁ ହୋଇଛି ଯାହା ସୂଚନା ରହିଛି ଏବଂ ଏ ସଂଖ୍ୟା ଧୀରେ ଧୀରେ କମିବ ବୋଲି ଯାହା ସୂଚନା ରହିଛି। ଏବଂ ଆପଣ ଜାଣିଥିବେ ପ୍ଲାଟୋ ସ୍ଥିତିରେ ପାଖାପାଖି 400-500 ହେଉଥିଲା, ଆଜି 299 କିନ୍ତୁ ଆଗ ଅପେକ୍ଷା ଏବେ କମୁଛି ସଂକ୍ରମଣ ସଂଖ୍ୟା, ଏହା ମଧ୍ୟ କହିପାରିବା। ଏବଂ କାଲି ଯଦି ଦେଖିବା 371 ପଜିଟିଭ ଚିହ୍ନଟ ହୋଇଥିଲେ, ତା ଭିତରୁ 125 ଚିହ୍ନଟ ହୋଇଥିଲେ ସିଏମ୍ସି ଅଞ୍ଚଳରୁ, ଆଉ ବାକି ରହିଥିଲା ଗ୍ରାମାଞ୍ଚଳରେ। କେଉଁଠି ନା କେଉଁଠି ଗ୍ରାମାଞ୍ଚଳକୁ ଅଧିକ ଫୋକସ୍ କରିବା ଆବଶ୍ୟକତା ରହିଛି, ଗ୍ରାମାଞ୍ଚଳରେ ଅଧିକ ଟେଷ୍ଟିଂ କହିବା ସ୍ୱାବ୍ ଟେଷ୍ଟ କଥା କୁହନ୍ତୁ, ଏସବୁକୁ ଆବଶ୍ୟକତା ରହିଛି। କିନ୍ତୁ ସେଭଳି ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଛି ଏବଂ ଅଧିକ ଟେଷ୍ଟ କରୁଛି ଗ୍ରାମାଞ୍ଚଳରେ, ସେଥିପାଇଁ ସଂଖ୍ୟା ବୃଦ୍ଧି ପାଉଛି ବୋଲି ମଧ୍ୟ ଜିଲ୍ଲାପାଳ କହୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ସଂଖ୍ୟା ଧୀରେ ଧୀରେ କମିବ ବୋଲି ବା 15 ଦିନ ଭିତରେ କମିବ ବୋଲି ବିଶେଷଜ୍ଞ ମତ ଥିଲା। ଏବଂ ଯଦି ଦେଖିବା କିଛି ଦିନ ପରେ ଆପଣ ଜାଣିଥିବେ 16 ତାରିଖ ସରକାର ପୁଣି ନିର୍ଦ୍ଦେଶନାମା ଜାରି କରିପାରିଥାନ୍ତି, କୋହଳ କରିପାରନ୍ତି, କିନ୍ତୁ କଟକ ଜିଲ୍ଲା ପାଇଁ କ'ଣ କୋହଳ କରାଯିବ ସେ ନେଇ କୌଣସି ବିଧିବଦ୍ଧ ଜଣାପଡ଼ିନାହିଁ। କିନ୍ତୁ କହିବା କଥା କଟକ ଏବଂ ଭୁବନେଶ୍ୱର ଯଦି ସଂକ୍ରମଣ କମୁନି, ଆପଣ ତା ସହିତ ମୟୂରଭଞ୍ଜ କଥା ହେବ, କିଛି ନା କିଛି ତା ପାଇଁ ମଧ୍ୟ ଷ୍ଟ୍ରାଟେଜି ପ୍ଲାନ୍ ଆପଣାଇଛନ୍ତି ସରକାର। ଏବଂ ଦେଖିବାକୁ ବାକି ରହିଲା 16 ତାରିଖ ପରେ ଏ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସଂକ୍ରମଣ କମୁନି, ସେଠି କ'ଣ ସରକାର ନିୟମ ବା କଡ଼ାକଡ଼ି କରୁଛନ୍ତି। ବିଶେଷ ନୂଆ ଭେରିଏଣ୍ଟକୁ ନେଇ ଯେଉଁ ଚିନ୍ତା ପ୍ରକଟ କରାଯାଉଛି, ଲାମ୍ବଡ଼ା କଥା କୁହନ୍ତୁ କି କାପା କଥା କୁହନ୍ତୁ କି ଆପଣ ଡେଲ୍ଟା ପ୍ଲସ୍ କଥା କୁହନ୍ତୁ, ଡେଲ୍ଟା ପ୍ଲସ୍ ଯେଉଁ କଥା କୁହାଯାଉଛି ତୃତୀୟ ୱେଭ୍ରେ ମଧ୍ୟ ବର୍ତ୍ତମାନ ଆଶଙ୍କା ବି ଦେଖାଗଲାଣି କି ଏଇ ଯେଉଁ ଷ୍ଟ୍ରେନ୍ ଚାଲୁଛି ବା ଏଇ ଯେଉଁ ବଢ଼ୁଥିବା ସଂକ୍ରମଣ କେଉଁଠି ନା କେଉଁଠି ବଢ଼ୁଛି, ଖାସ କରି 10 ଜିଲ୍ଲା କଥା ଯଦି ଆମେ ଦେଖିବା ଏବଂ 10ରୁ 6 ଜିଲ୍ଲା ଯେଉଁ ବର୍ତ୍ତମାନ ସାଙ୍ଘାତିକ ସ୍ଥିତିରେ ରହିଛି, ତ ଏଇ ନୂଆ ଭେରିଏଣ୍ଟକୁ ସାମ୍ନା କରିବା ପାଇଁ କ'ଣ ପ୍ରସ୍ତୁତି ରହିଛି ଏବଂ ଭେରିଏଣ୍ଟ ସମ୍ପର୍କରେ କୌଣସି ମାନେ ରୋଗୀ ଚିହ୍ନଟ ହେଲେଣି କି ସେ ନେଇ? ଦେଖନ୍ତୁ, ଗୋଟିଏ ପଟେ ଆପଣ ଜାଣିଥିବେ ଯେତେବେଳେ କରୋନା ସଂକ୍ରମଣ ଆରମ୍ଭ ହେଲା ଧୀରେ ଧୀରେ କୁହାଯାଉଥିଲା ପାଣ୍ଡାମିକ୍ ସିଷ୍ଟମ ସିଚୁଏସନ୍ ଥିଲା, କିନ୍ତୁ ଏବେ ଯଦି ଦେଖିବା ଆପଣ ଜାଣିଥିବେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ଯେତେବେଳେ ବୃଦ୍ଧି ପାଉଛି କହୁଥିଲା, ଫାର୍ଷ୍ଟ ୱେଭ୍ ପରେ ସେକେଣ୍ଡ ୱେଭ୍ ଆସିଲା, ତାପରେ ଥାର୍ଡ ୱେଭ୍ ପାଇଁ ମଧ୍ୟ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତା ଭିତରେ ଦେଖନ୍ତୁ ଯେଉଁ ଭାରିଏଣ୍ଟ ଚେଞ୍ଜ କଥା କହୁଛନ୍ତି ଆପଣ ଜାଣିଥିବେ ଭାରିଏଣ୍ଟ ଏବେ ଡେଲ୍ଟା ରହୁଥିଲା, ଡେଲ୍ଟା ପ୍ଲସ୍ ପରେ ଏବେ ନୂଆ ନୂଆ ଭାରିଏଣ୍ଟ ଆସୁଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ ସଂଖ୍ୟା ଏ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ଭୟ ରହିଛି ତାହା ମଧ୍ୟ ବୃଦ୍ଧି ପାଉଛି। ଏବଂ ଆପଣ ଜାଣିଥିବେ ବିଶେଷଜ୍ଞମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ଯେହେତୁ ଗୋଟେ ପ୍ରକାର ଭ୍ୟାକ୍ସିନ୍ ଚାଲିଛି, କିଭଳି ତ୍ୱରାନ୍ୱିତ କରାଯିବ ଭ୍ୟାକ୍ସିନ୍କୁ, ସେଥିପାଇଁ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ଭ୍ୟାକ୍ସିନ୍ ନ ଦିଆଯାଇଛି, ଏ ଯେଉଁ ଭ୍ୟାରିଏଣ୍ଟ ଗୁଡ଼ିକ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରିବ। ଏବଂ ଯେଉଁ ଭ୍ୟାରିଏଣ୍ଟ ଗୁଡ଼ିକ ଏବେ ଆପଣ ଜାଣିଛନ୍ତି ଜିକା ଭ୍ୟାରିଏଣ୍ଟ ମଧ୍ୟ ଆପଣ ଜାଣିଥିବେ 10ଟି ଜିକା ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି ବାହାର ଦେଶ ଅନ୍ୟ ଷ୍ଟେଟ୍ରେ। ନିଶ୍ଚିତ ଭାବରେ ସଂକ୍ରମଣ ଯେତେବେଳେ ବୃଦ୍ଧି ପାଉଛି, ଏସବୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସୁଛି, ନିଶ୍ଚିତ ଭାବରେ ସେ ଉପରେ ମଧ୍ୟ ବିଶେଷଜ୍ଞମାନେ ମତ ନଜର ରଖିଛନ୍ତି। ପ୍ରତିନିଧି ଦିବ୍ୟଜ୍ୟୋତି, କାରଣ ଦେଖନ୍ତୁ ଗୋଟେ ପଟେ ସଂକ୍ରମଣ ଯଦିଓ ପ୍ଲାଟୋ ଷ୍ଟେଜ୍ ରହିଛି ବା ବର୍ତ୍ତମାନ ସଂକ୍ରମଣ ଯେଉଁ ଯେତେବେଳେ 4000 ରହୁଥିଲା ଏବେ 2000କୁ ଆସିଛି, ତ ନିହାତି ଭାବରେ ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁ ଉପରେ ଲାଗିପାରିନି ବ୍ରେକ୍। ଏବଂ ତା ସହିତ ଯେଉଁ ନୂଆ ନୂଆ ଭେରିଏଣ୍ଟ ସାମ୍ନାକୁ ଆସୁଛି ଯେଉଁଟା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି, ତେଣୁ ଏଇଟା କେଉଁଠି ନା କେଉଁଠି ଚିନ୍ତା ବଢ଼ାଇଛି। ନୂଆ ଭେରିଏଣ୍ଟକୁ ଆମେ ସାମ୍ନା କରିବା କେମିତି, ତା'ର ଲକ୍ଷଣ କ'ଣ ହେଇଥିବ, କେମିତି ହେଇଥିବ, କି ପ୍ରକାର ଏଇଟା ଆଫେକ୍ଟ କରିବ, ଯେଉଁମାନେ ଏଥିରେ ପୀଡ଼ିତ ହେବେ ସେମାନଙ୍କୁ କେଉଁ ପ୍ରକାର ଆଫେକ୍ଟ କରିବ, ଏ ସମ୍ପର୍କରେ କ'ଣ କହିଛନ୍ତି DMET ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ରହିଛନ୍ତି। ଦିବ୍ୟ, ଗୋଟେପଟେ ସଂକ୍ରମଣ ମାତ୍ରା ତ ନିହାତି ଭାବରେ କମୁଛି, ଯଦି ଆମେ 15 ଦିନ ତଳକୁ ଦେଖିବା ଯେଉଁଠି 4000-5000 ରହୁଥିଲା, ତ ନିହାତି ଭାବରେ ଯଦି ଆଜି 2000 ଭିତରେ ସୀମିତ ରହୁଛି, ନିହାତି ଏଇଟା ଗୋଟେ ଭଲ କଥା ଏବଂ ଶୁଭ ସୂଚନା କି ରାଜ୍ୟରେ ବର୍ତ୍ତମାନ ଯେଉଁ ସେକେଣ୍ଡ ୱେଭ୍ ରହିଛି ତାହା ହ୍ରାସ ପାଉଛି ଏବଂ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ଉପରେ ଲାଗିପାରିନି ରୋଗ, ଖାସ କରି ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଟପ୍ ମୋଷ୍ଟରେ ରହିଛି। ଦିବ୍ୟ, ଯେମିତି ଗତ ବର୍ଷ ଦେଖିବାକୁ ମିଳିଥିଲା ଗଞ୍ଜାମ ପରେ ଖୋର୍ଦ୍ଧା, ସେହି ପରିସ୍ଥିତି ମଧ୍ୟ ଏବେ ବି ରହିଛି। ଖୋର୍ଦ୍ଧା ଜିଲ୍ଲାରେ 592 ଯଦି ଆମେ ଦେଖିବା ପଜିଟିଭ ଚିହ୍ନଟ ହୋଇଛନ୍ତି, ମୃତ୍ୟୁ ସଂଖ୍ୟା ବି ଖୋର୍ଦ୍ଧା ଜିଲ୍ଲାରେ ଅଧିକ, ତା ସହିତ ନୂଆ ଭେରିଏଣ୍ଟ ଯେଉଁ ସାମ୍ନାକୁ ଆସୁଛି, କାପା କୁହନ୍ତୁ, ଲାମ୍ବଡ଼ା କଥା କୁହନ୍ତୁ, ଡେଲ୍ଟା ପ୍ଲସ୍ ଭେରିଏଣ୍ଟ କଥା କୁହନ୍ତୁ, ଯେଉଁଥିନେଇ ଚିନ୍ତା ପ୍ରକଟ ବି କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, କ'ଣ କହିଥିଲେ DMET, କ'ଣ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ? ଦେଖନ୍ତୁ ନିଲମା, ନିଶ୍ଚିତ ଭାବରେ ରାଜ୍ୟର 10 ଜିଲ୍ଲା ରହିଛି ବି କାଟେଗୋରୀରେ, ସେଠି ସଂକ୍ରମଣ ନ କମିବା
ନିହାତି ଭାବରେ ଚିନ୍ତାଜନକ ବିଷୟ। ଯଦିଓ ସମଗ୍ର ରାଜ୍ୟରେ ସଂକ୍ରମିତ ସଂଖ୍ୟା କମୁଛି, କିନ୍ତୁ 10 ଜିଲ୍ଲା ଯେଉଁ ରହିଛି ବି କାଟେଗୋରୀ, ତା ଭିତରେ ଏଭଳି 5 ଜିଲ୍ଲା ରହିଛି, କଟକ ହେଉ, ଖୋର୍ଦ୍ଧା ହେଉ, ଆପଣ ଦେଖନ୍ତୁ ପୁରୀ, ଅନ୍ୟପଟେ ମୟୂରଭଞ୍ଜ, ବାଲେଶ୍ୱର, ଏଭଳି ତମାମ ଯେଉଁ 5 ଜିଲ୍ଲା ରହିଛି ଏଠି ସଂକ୍ରମଣ ସଂଖ୍ୟା କମୁନାହିଁ, ଯାହାକୁ ନେଇ ସରକାର ଚିନ୍ତାରେ ଅଛନ୍ତି। ଏଭଳି ସ୍ଥିତିରେ ଆପଣ ଦେଖିବେ, 7 ଦିନ ତଳେ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସ୍ଥିତି ଅନୁଧ୍ୟାନ ପାଇଁ କ୍ଷେତ୍ର ପରିଦର୍ଶନ କରିଥିଲେ ଏବଂ ଆଜି କେନ୍ଦ୍ରୀୟ ଟିମ୍ ଫେରିଯାଇଛନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଖରେ ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ କରିବେ। ବିସ୍ତୃତ ଭାବରେ ଯେଉଁ ସେ ଅନୁଧ୍ୟାନ କରିଛନ୍ତି ସ୍ଥିତିର, ତାର ଆକଳନ କରିଛନ୍ତି, ସେ ବିଷୟରେ ବିଶେଷ ଭାବରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ତାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପାଖରେ ଦାଖଲ କରାଯିବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ 5 ସୂତ୍ରୀ ପରାମର୍ଶ ଦେଇଛନ୍ତି, ଯେଉଁଥିରେ ରହିଛି ଯେ ଲୋକମାନେ କିଭଳି କୋଭିଡ୍ ଗାଇଡ଼ଲାଇନ୍କୁ ସଠିକ୍ ଢଙ୍ଗରେ ଅନୁପାଳନ କରିବେ, ତା ସହିତ ସର୍ଭିଲାନ୍ସକୁ କିଭଳି ରାଜ୍ୟ ସରକାର ଗୁରୁତ୍ୱ ଦେବେ, ଏଭଳି ପାଖାପାଖି 5 ସୂତ୍ରୀ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ସେଣ୍ଟ୍ରାଲ୍ ଟିମ୍। ଏବଂ ଅନ୍ୟପଟେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ନୂଆ 3 ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଲୋକମାନଙ୍କ ମଧ୍ୟ ସନ୍ଦେହ ହେଉଛି ଯେ ହୁଏତ ତୃତୀୟ ଲହର ଆସିସାରିଲାଣି ଏବଂ ତୃତୀୟ ଲହର କାରଣ ଏଇ 3 ଭ୍ୟାରିଏଣ୍ଟ ବୋଲି ଚର୍ଚ୍ଚା ହେଉଛି। ଆପଣ ଦେଖନ୍ତୁ କପା ଭ୍ୟାରିଏଣ୍ଟ ହେଉ କିମ୍ବା ଆପଣ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ କଥା ଚିନ୍ତା କରନ୍ତୁ କିମ୍ବା ଏଇ ଯେଉଁ ଲାମ୍ବଡ଼ା ଭ୍ୟାରିଏଣ୍ଟ, ଏଇ ଯେଉଁ 3ଟି ଭ୍ୟାରିଏଣ୍ଟ, ତା ଭିତରୁ କାପା ଭ୍ୟାରିଏଣ୍ଟ ଏବଂ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ୟାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, କାପା ଭ୍ୟାରିଏଣ୍ଟ ଯେମିତି ଚିହ୍ନଟ ହୋଇଥିଲା, ଏଇ କାପା ଭ୍ୟାରିଏଣ୍ଟ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ଇଏ ଗୋଟିଏ ସମୟରେ ଭ୍ୟାରିଏଣ୍ଟ, କିନ୍ତୁ ଯେହେତୁ ଡେଲ୍ଟା ଭେରିଏଣ୍ଟ ଅଧିକ ସକ୍ରିୟ ଥିଲା ଏବଂ ଅଧିକ ଲୋକଙ୍କୁ ଭାରତରେ ଏହା ସଂକ୍ରମିତ କରିଛି, ସେ ସମୟରେ କାପା ଭେରିଏଣ୍ଟର ବିଶେଷ ପ୍ରଭାବ ଦେଖିବାକୁ ମିଳୁଥିଲା, କିନ୍ତୁ ଏହା ବର୍ତ୍ତମାନ ଧୀରେ ଧୀରେ ପୁଣି ସକ୍ରିୟ ହେବାରେ ଲାଗିଛି। ଅନ୍ୟପଟେ ଲାମ୍ବଡ଼ା ଭେରିଏଣ୍ଟ ଆପଣ ଦେଖିବେ, ପ୍ରଥମେ ଏହା ଦକ୍ଷିଣ ଆମେରିକାର ଚିଲିରେ ଚିହ୍ନଟ ହୋଇଥିଲା ଏବଂ ପେରୁରେ ଦେଖିବେ ଅଧିକ ମୃତ୍ୟୁ ସଂଖ୍ୟା ରହିଛି, ଯଦିଓ ଗତ ସେପ୍ଟେମ୍ବର ମାସରେ ଏହି ଭେରିଏଣ୍ଟ ଚିହ୍ନଟ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ବି ଏହା ଉପରେ ଅଧିକ ଅନୁଧ୍ୟାନ ହୋଇନାହିଁ, କେବଳ ଭେରିଏଣ୍ଟ ଅଫ୍ କନ୍ସର୍ନ ବୋଲି ଏହାକୁ ଘୋଷଣା କରାଯାଇଛି, କିନ୍ତୁ ଏହା ଉପରେ ଅଧିକ ବିଶ୍ଳେଷଣ ଚାଲିଛି ଏବଂ ଏହା ଉପରେ ଅଧିକ ଅନୁଧ୍ୟାନ ଚାଲିଛି ଯେ ଏଇ ଯେଉଁ ଭେରିଏଣ୍ଟଟି କେତେ କ୍ଷତିକାରକ, ଏବଂ ଯାହା ବର୍ତ୍ତମାନର ରିପୋର୍ଟ ଅଛି ୟୁକେ ଅର୍ଥାତ୍ ୟୁରୋପର ବିଭିନ୍ନ କଣ୍ଟ୍ରିରେ ଏହା ଦେଖାଗଲାଣି, ପ୍ରାୟ 30 କଣ୍ଟ୍ରିରେ ଏହି ଲାମ୍ବଡ଼ା ଭେରିଏଣ୍ଟ ଦେଖାଗଲାଣି, ଯାହାଦ୍ୱାରା ଅଧିକ ଲୋକ ସଂକ୍ରମିତ ହେଉଛନ୍ତି। ତ ଯେହେତୁ ୟୁକେରୁ ଭାରତକୁ ଅଧିକ ଲୋକଙ୍କୁ ଯାତାୟାତ ରହିଛି, ଅଧିକ ଲୋକ ଯିବାଆସିବା କରୁଛନ୍ତି, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଯିବାଆସିବା କରୁଛି, ସେ ଦୃଷ୍ଟିକୋଣରୁ କାଳେ ଭାରତକୁ ଏଇ ଭେରିଏଣ୍ଟ ଆସିପାରେ ତାକୁ ନେଇ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅନ୍ୟପଟେ ଆପଣ ତ୍ରିପୁରାରେ ଦେଖିବେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟରେ ପ୍ରାୟ 90% ରୋଗୀ ଚିହ୍ନଟ ହେଉଛନ୍ତି, ତ ସେ ଦୃଷ୍ଟିକୋଣରୁ ରାଜ୍ୟରୁ ରାଜ୍ୟ ଭିତରକୁ ମଧ୍ୟ ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଆହୁରି ବ୍ୟାପିପାରେ ବୋଲି ଆକଳନ କରାହେଉଛି, ସମ୍ଭାବନା ମଧ୍ୟ ରହିଛି, ତାକୁ ନେଇ ମଧ୍ୟ ସମସ୍ତ ରାଜ୍ୟ ସରକାରମାନଙ୍କୁ ସତର୍କ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ବିଶେଷ କରି ଲାମ୍ବଡ଼ା ଭେରିଏଣ୍ଟ ଏବଂ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ତୃତୀୟ ଲହର ମୁଖ୍ୟ କାରଣ ସାଜିପାରେ ବୋଲି କୁହାଯାଉଛି, ନିହାତି ଭାବରେ ସମସ୍ତଙ୍କୁ ସେଥିପାଇଁ କୁହାହେଉଛି ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ତ ଚାଲିଛି, ଏହା ଚାଲିବ, କିନ୍ତୁ ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର୍ ରହିଛି ତାକୁ ସଠିକ୍ ଢଙ୍ଗରେ ଯଦି ଅନୁପାଳନ କରିବେ ତାହେଲେ ତୃତୀୟ ଲହର ପ୍ରଭାବ ଟିକିଏ କମ୍ ରହିବ, ଯାହା ଆକଳନ କରାଯାଇଛି ଯେ ପ୍ରଥମେ ତୃତୀୟ ଲହର ମହାରାଷ୍ଟ୍ର ଏବଂ କେରଳକୁ ହିଟ୍ କରିବା କଥା, ସେହି ଅନୁପାତରେ ଦେଖିବେ କେରଳ ଏବଂ ମହାରାଷ୍ଟ୍ରରେ ସଂଖ୍ୟା ବଢ଼ୁଛି, ଯଦିଓ କେନ୍ଦ୍ର ସରକାର ହୁଅନ୍ତୁ ବା ସେଠାକାର ରାଜ୍ୟ ସରକାର ଏହାକୁ ତୃତୀୟ ଲହର ବୋଲି ଆଖ୍ୟା ଦେଇନାହାନ୍ତି, ଦ୍ୱିତୀୟ ଲହର ବୋଲି କୁହାଯାଉଛି, କିନ୍ତୁ ସେହିସବୁ ଦୃଷ୍ଟିକୁ ଦେଖିଲେ, ସେହିସବୁ ପରିସଂଖ୍ୟାନକୁ ଦେଖିଲେ ଆମକୁ ସତର୍କ ହୋଇଯିବାର ଆବଶ୍ୟକତା ରହିଛି, କାରଣ ଯଦି ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ତୃତୀୟ ଲହର ଆସେ ସେତେବେଳକୁ ସ୍ଥିତି କ'ଣ ରହିବ, ସେତେବେଳକୁ ସଂକ୍ରମଣ ସଂଖ୍ୟା କେତେ ରହିବ, ଯଦି କେନ୍ଦ୍ରୀୟ ଟିମ୍ ତ ଫେରି ଯାଇଛନ୍ତି କିନ୍ତୁ ସେମାନେ କିଛି ସଜେସନ୍ ବି ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ପରାମର୍ଶ ଦେଇଛନ୍ତି କି କ'ଣ କରିବା ଆବଶ୍ୟକତା ରହିଛି ଏ ପରିସ୍ଥିତିରେ। ଦିବ୍ୟ ଆଲୋଚନା ଆମର ଜାରି ରହିବ, କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ, ଆମର ଆଲୋଚନା ଜାରି ରହିଛି ନୂଆ ଭାରିଏଣ୍ଟକୁ ନେଇ ଏବଂ ତା ସହିତ ସେଣ୍ଟ୍ରାଲ ଟିମ୍ ଯେଉଁ ଫେରି ଯାଇଛନ୍ତି, କିଛି ସଜେସନ୍ ମଧ୍ୟ ଦେଇଛନ୍ତି, କ'ଣ ପରାମର୍ଶ ଦେଇଛନ୍ତି, କିଭଳି ଭାବରେ ତୃତୀୟ ୱେଭ୍କୁ ଆମେ ସାମ୍ନା କରିବା, ତାର ପୂର୍ବ ପ୍ରସ୍ତୁତି କ'ଣ ରହିବା ଦରକାର ଏବଂ ବର୍ତ୍ତମାନ କରେଣ୍ଟ ସିଚୁଏସନ୍ରେ କ'ଣ ସରକାର ଆହୁରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆଲୋଚନା ପାଇଁ ରହିଛନ୍ତି ମଧ୍ୟ ଆମ ପ୍ରତିନିଧି ଦିବ୍ୟ ରହିଛନ୍ତି, ବିଶ୍ୱଜିତ ବି ରହିଛନ୍ତି ଏବଂ ଆମ ପ୍ରତିନିଧି ରହିଛନ୍ତି ରଞ୍ଜନ ଦାସ ମଧ୍ୟ ରହିଛନ୍ତି। ଦିବ୍ୟ, ଏବେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯାହା ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ କହୁଥିଲି କି ଯେଉଁ ସେଣ୍ଟ୍ରାଲ ଟିମ୍ ଫେରିଗଲେ, ସୂଚନା ରହିଛି କି ସେମାନେ କିଛି ପରାମର୍ଶ ଦେଇଛନ୍ତି ସରକାରକୁ, କ'ଣ ପରାମର୍ଶ ଦେଇଛନ୍ତି କି ସାମ୍ପ୍ରତିକ ସ୍ଥିତିରେ କେମିତି କରୋନାକୁ ମୁକାବିଲା କରିବା, ନା ଆଗକୁ ଆସୁଥିବା ଥାର୍ଡ ୱେଭ୍କୁ ଆମେ କେମିତି ସାମ୍ନା କରିବା? ଦେଖନ୍ତୁ, ସେଣ୍ଟ୍ରାଲ ଟିମ୍ର ଯାହା ଯିଏ ମୁଖ୍ୟ ରହିଛନ୍ତି ଶିବାନୀ ଦତ୍ତା, ତାଙ୍କର ଯାହା ସୂଚନା ରହିଛି, ମୁଁ ଯାହା ତାଙ୍କ ସହିତ କଥା ହେଉଥିଲି, ତାଙ୍କ କହିବା କଥା ବିଶେଷ କରି ସର୍ଭିଲାନ୍ସକୁ କିଭଳି ଗୁରୁତ୍ୱ ଦିଆଯିବ, ଏହା ହେଉଛି ପ୍ରଥମ ଦିଗ ରହିବ। ଆମେ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାକୁ କିଭଳି ନିୟନ୍ତ୍ରଣ କରିବା, ସେ ଦିଗରେ ସର୍ଭିଲାନ୍ସକୁ ଗୁରୁତ୍ୱ ଦେବା ରାଜ୍ୟ ସରକାରଙ୍କ ପାଇଁ ପ୍ରଥମ କର୍ତ୍ତବ୍ୟ ହେବ।
टेस्टिंग को किभली बढ़ा जो सबू अंचल वर्तमान व्यापुची संक्रमण विशेषकर जो पांच जिला कथा आलोचना होती पूरी सेंट्रल टीम जाते जगत सिंहपुर जाते से सब जिलागुड़ स्थित से अनुधान कर सबू जगार स्थित देखते जे लोक मानकर जो अनुपात रही से अनुपात रे टेस्टिंग टिके कम रहुची टेस्टिंग को बढ़ाया से अंचल सब कह सहित देखिए जो लोक मानकर कोविड गाइडलाइन एप्रोप्रिएट बिहेवियर न मानवा से देखिछन्ति ग्राउंड रे अनेक लोक कोविड गाइडलाइन को सठिक अनुपालन करूना से दिगर मत परामर्श देते कि लोक मैंने कोविड गाइडलाइन अनुपालन करेंगे अधिक सचेतन कराओ ना कठोर कठोर पदक्षेप नि लोक मानती ढिला पड़ा न दि जाए एक सहित मेडिकल व्यवस्था मैन पावर बढ़ायापी आपणकर विभिन्न जगह मैन पावर कम अच्छी से कथा सेंट्रल टीम पूर्व ही सूचाई देते से दिगरे परामर्श देते जे आगक जेहे तृतीय लहर आसूँ से मैन पावर को बढ़ा जाऊ बर्तमान जो स्थित रही विशेषकर उपकूल जिलार जो हस्पिटाल गुड़िक रही जो संक्रमण संख्या अधिक बढ़ुची से आशाकर्मी अंगनवाड़ी कर्मी द्वारा जहाँ सर्भिलांस चलुच्छी चलू किंतु मैन पावर को आउ टे स्टेबुल मैन पावर को आउ बढ़ा जाऊ जहाँफल अधिक लोक पहुँची पार तुरंत पहुँची से ट्रेस आउट करें संक्रमण को रोकदेपर यह हूँ परामर्श तेज राज्य सरकार ये परामर्श केत दूर ग्रहण करेंद्र स्वास्थ्य मंत्रालय जो विस्तृत रिपोर्ट दाखल करेंगे सेंट्रल टीम तापर केन्द्र सरकार की परामर्श दे राज्य सरकार निश्चय नजर रो पांच सूत्री परामर्श ताकूत शीघ्र राज्य सरकार कार्यकारी करेंगे आम राज्य में विशेषकर पांच जिलार जो सब पांच जिलार संक्रमण बढ़ुच्च से संक्रमण कम पारे कहुमा भाव में तो मयूरभ जी जो प्रतिनिधि रंजन रही रंजन टेस्टिंग उपरे गुरुत्वारोप करा तो जी टेस्टिंग कराला बर्तमान मयूरभ जिले में दिनक प्राय के टेस्ट करादी पूर्व वर्ष को आम देखा से अनुपात में बर्तमान टेस्टिंग संख्या को बढ़ा जा बहुत कम संख्यार टेस्टिंग होती पजिट संख्या भी कम आसवा जना पड़ी अधिक टेस्ट हेल्ले अधिक पजिट भी आसवर संभावना रही निश्चित पक्षे देखो नीलिमा जो मयूरभंजर कथा कहते मयूरभंजर टेस्टिंग कथ कह टेस्टिंग ठीक भाव में चलती जमापड़ जबली भाव में दरकार पड़ी जो एंटीजेन कथ कह कि आर्टिफिशियाल कथ कह सब ठीक भाव में चलता कथ जनावे जमी एंटीजेन कथ कह गत सुधा भी आम पचारूँ खबर नौलूँ जो पाखापाखि तीन हजार पाखापाखि एंटीजेन टेस्ट होता है आर्टिफिशियाल भी पाखापाखि पंद्रह सतरश पाखापाखि आर्टिफिशियाल भी टेस्ट रिपोर्ट जाऊँगा कथ गत आमको सूचना देते तेज सब बड़ कथा टेस्टिंग ठीक भाव में टारिता हेतु बर्तमान जो करोनार जो ग्राफ अच्छी आपातत नियंत्रण रही कथा जहाँ सूचना मिलती तेज सब बर्तमान जमी परिस्थित आमती कि केन्द्रीय टीम जब बर्तमान सब बड़ गुरुत्वपूर्ण कथ है लोक किभली भाव में नीति नियम मानवे और कटक मानवे कि भाव में रोक जा पार्क कठोर पदक्षेप नहीं कि भाव में अटक जा सब गुरुत्वपूर्ण कथ है कहीं आगे तृतीय लहर आ तृतीय लहर जमी कहुच्चे बर्तमान पर्यंत ताली भाव में क्षयति पहुँचे किभली भाव में लोकंर व्यवस्था को किभली भाव में अटकब किभली भाव में समस्त व्यवस्था किमी भाव में सुस्थ भाव में हो पार ही समस्त नजर रही तेज बर्तमान जहाँ आसूसी बर्तमान जो लोक कथा रही लोक मैंने औषध सेवन कथ कहु कि टेस्टिंग कथ कहु समस्त किसी जिनस लोकर ध्यान रहा दरकार और जो करोना कटक अच्छी सरकार जो नीति निम रही सुरखुरी भाव में मानवा दरकार होलीमा विश्वजित बर्तमान सबुठ गुरुत्वारोप दुईट जिनस गोटे हूँ टेस्टिंग आउ गए वैक्सीनेशन तो मोटामोटी जब देखा कटक सहर जी जनसंख्या रही बर्तमान सुधा वैक्सीनेशन प्रक्रिया केते प्रतिशत लोक से सामिल होती आउ जो बाकी रही जामी त्वरान्वित हो नहीं कौन पदक्षेप नि खासकर जब आप देखिए विश्वजित बर्तमान कोरोनार तो नुआ भेरियंट एक चिंता बढ़ुची द्वितीय डेंगू भी सामना को आसला कटक सहर स्थित कौन से समस्त भल कि जानते जेहतु बर्षा दिन बर्षा भी होती तेणु मोटामोटी जब आम देखा पूरा केमी मानते कटक सहर को केमी सर्भिलांस रखा जाए निश्चय नीलगा गोटे गुरुत्वपूर्ण कथ आप कहले कि गोटेपटे डेंगू और अंपटे कोरोना यह कुने लोक कौटना कौट भयभीत अच्छा आप जानते डेंगू संख्या एवं पाँच पहुंची कटक सहर में और गोटेपटे लोक विचलित अच्छा अंपटे कोरोना आप जानते कोरोना महामारी समय अनेक लोक जीवन जाइए जीविका जाता भितर डेंगू जो आसूसी निश्चित भाव में समस्ते कौटना कौट विपदे अच्छा निजे अनुभव करता भितर आप जो कथ कहते टेस्टिंग संख्या और ट्रिटमेंट यह त्वरान्वित करें जो सहर अपेक्षा जिले जेहेतु एवं अधिक रू अधिक संक्रमण चिन्ह होती जेहेतु टेस्टिंग और ट्रीटमेंट को ध्यान दि जाऊँगी जिलापा एक सत्ता सूचना देते जेहेतु जो टांगी अंचल रही महांगा कथा कहतु बड़मा नरसिंहपुर कथा कहतु बारंग कथा कहतु आठगढ़ कथा कहतु यही अंचल जो संक्रमण धीरे धीरे वृद्धि पाई से ही अंचल मैंने फोकस कर स्ट्राटेजी निया टेस्टिंग वृद्धि कराफल संक्रमण संख्या वृद्धि वृद्धि पाई जिलापा कहते हैं जहाँ आप कहते वैक्सीन कथ आप जानते वैक्सीन जो संख्या रही प्रतिदिन आप जानते कटक पाखापाखी चारि हजार पांच हजार वैक्सीनेसन कर कटक सहर में लोक मैंने जो अच्छे बेस उत्साह सहित वैक्सीन सेन्टर जाऊँच
ନିଜେ ସ୍ୱ ଇଚ୍ଛାରେ ଯାଇ ଭ୍ୟାକ୍ସିନ୍ ନେଉଛନ୍ତି। ଟିକେ ଆଗରୁ ଟିକେ ଡରୁଥିଲେ ଭ୍ୟାକ୍ସିନ୍ ନେବା, କିନ୍ତୁ ଏବେ ସ୍ୱ ଇଚ୍ଛାରେ ଲୋକ ଭ୍ୟାକ୍ସିନ୍ ନେଉଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ ଭିଡ଼ ହେଉଛି ଭ୍ୟାକ୍ସିନ୍ ସେଣ୍ଟର୍, ଯେହେତୁ ଲୋକ ମଧ୍ୟରେ ଆଗ୍ରହ ରହିଛି ସେଥିପାଇଁ ଭିଡ଼ ମଧ୍ୟ ହେଉଛି। ସେଥିପାଇଁ କଟକ ସହରରେ ପାଖାପାଖି 21 ସ୍ଥାନରେ ଭ୍ୟାକ୍ସିନେସନ୍ ସେଣ୍ଟର୍ କରାଯାଏ, ସେଇଟା ଲୋକ ଯାଇ ଭ୍ୟାକ୍ସିନ୍ ମଧ୍ୟ ନେଉଛନ୍ତି। ଯେତେବେଳେ ଭ୍ୟାକ୍ସିନ୍ଟି ପାଖାପାଖି 50% କଣ୍ଟ୍ରୋଲ୍ ହୋଇଯିବ, ନିଶ୍ଚିତ ଭାବରେ ସଂକ୍ରମଣ ଯେଉଁ ରହିଛି ନିଶ୍ଚିତ ଭାବରେ କମିବ କହିପାରିବା। କାରଣ ଲୋକ ତ ସେକେଣ୍ଡ ଡବଲ ଡୋଜ୍ ନେଇସାରିଥିବେ, ଗୁରୁତ୍ୱ ହେବେନି, ଯଦି ବି ସଂକ୍ରମିତ ହେବେ କିନ୍ତୁ ଗୁରୁତ୍ୱ ହେବେନି, ଏବେ ଜୀବନ ଜୀବନୀ ବୋଲି ମଧ୍ୟ ବିଶେଷଜ୍ଞମାନଙ୍କର ମତ ରହିଛି। ନିଶ୍ଚିତ ଭାବରେ ତାକୁ ମଧ୍ୟ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଉଛି ଏବଂ CMC ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି, ସିଏ କିଭଳି ଅଧିକରୁ ଅଧିକ ଭ୍ୟାକ୍ସିନେସନ୍ କରାଯିବ, ସେଣ୍ଟର କିଭଳି ଅଧିକ ଖୋଲାଯିବ, ଲୋକମାନେ ଆସିପାରିବେ ସୁବିଧାରେ ନେଇପାରିବେ ଭ୍ୟାକ୍ସିନ୍, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛି। ଆଉ ଗୋଟେ ବଡ଼ କଥା ଆପଣ ଜାଣିଥିବେ, 45 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ସେମାନଙ୍କର ସେକେଣ୍ଡ ଡୋଜ୍ ଟାଇମ୍ ହୋଇଗଲାଣି, ପ୍ରଥମକ ଭିତରେ ସେମାନଙ୍କୁ ଟିକାକରଣ କରାଯାଉଛି। ଆଉ ତା ସହିତ 18 ବର୍ଷରୁ ଯେଉଁ 44 ବର୍ଷ ବୟସ ପିଲା ଅଛନ୍ତି, ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନେସନ୍ କରାଯାଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭ୍ୟାକ୍ସିନେସନ୍କୁ ତ୍ୱରାନ୍ୱିତ କରାଯାଉଛି, ତା ସହିତ ଟେଷ୍ଟିଂ ଟ୍ରିଟମେଣ୍ଟକୁ ତ୍ୱରାନ୍ୱିତ କରାଯାଉଛି। ନିଶ୍ଚିତ ଭାବରେ ଯେଉଁ ବିଶେଷଜ୍ଞମାନେ ମତ ଦେଇଛନ୍ତି କି 15 ଦିନ ଭିତରେ ସଂକ୍ରମଣ କଟକ ଏବଂ ଭ୍ୟାକ୍ସିନ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ଆଗକୁ ଏହି ସଂକ୍ରମଣ ଯେମିତି ନ ବଢ଼ୁ, ଏହି କରୋନାର ଚେନ୍ ବ୍ରେକ୍ ହେଉ, ତା ଉପରେ ସମସ୍ତଙ୍କର ନଜର ରହିଛି କି ଆଗକୁ କ'ଣ ପଦକ୍ଷେପ ନିଆଯାଉଛି। କାରଣ ଯେହେତୁ ସେଣ୍ଟ୍ରାଲ ଟିମ୍ କିଛି ପରାମର୍ଶ ଦେଇଛନ୍ତି, ସରକାର ସେ ପରାମର୍ଶକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କରୋନାର ଚେନ୍କୁ ବ୍ରେକ୍ କରିବାରେ କେତେ ଦୂର ସକ୍ଷମ ହେଉଛନ୍ତି, ତା ସମୟ ଉପରେ ନିର୍ଭର କରୁଛି। ଧନ୍ୟବାଦ ବିଶ୍ୱଜିତ, ଧନ୍ୟବାଦ ରଞ୍ଜନ, ଧନ୍ୟବାଦ ଦିବ୍ୟଜ୍ୟୋତି, ରହିଥିଲା ଆମ ପ୍ରତିନିଧି। ସମୟ ଯାଇଛି ଅର୍ଗସ୍ର ଗ୍ରାଉଣ୍ଡ ଜିରୋ କିଟ୍ ରଖିବା। ନମସ୍କାର।